ଆସୁଥିଲା କିଏ କହୁଥିଲା ସବୁ ଏମିତି ଜାଗାରେ ସେପଟି ଅଲଗା ଏପଟି ଅଲଗା ଲାଗିବ ପ୍ଲାଷ୍ଟିକ ବୋଟଲ ନା ଇଏ ଆମ ଜିନିଷ ସବୁ ପ୍ଲାଷ୍ଟିକ ସବୁ ନାଇଁ ସବୁ ଏଇଟା ଇଏ ଲିଟର ପ୍ଲାଷ୍ଟିକ ଏଇଟା କଣ ଏଇଟା ମାଲ ଏଇଟା ମାଲ ତିନି ବିରେ ଏଇଟା ତିନି अरे এটা মারা है এটা মারলা कितने कौन ना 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 तीन देखले भाई माने ठीक है दिन सब थिबो मिसे बाजो दुकान से थिबो फुल बहुत कुछ मैडम अभी आई लाड़ो এই কর্ক গুড়াক দেখুন এইটি রখ হল কর্ক গুড়াক দেখুন তলে তলে হ্যাঁ দেখুন এইটা সব কর্ক এইটা লেবেল গুড়াক আছে সব দেখিদেবা এটা ফাড় এটা ফাড় লেবেল গুড়াক ସବୁ ବ୍ରାଣ୍ଡର ସବୁ ବ୍ରାଣ୍ଡର ଦେଖନ୍ତୁ ଦେଖନ୍ତୁ এইଗୁଡ଼ାକ ସବୁ ଲେବେଲ ଏଇଟା ଏଇଟା ସବୁ ଲେବେଲ ଗୁଡ଼ାକ ଅଛି ଦେଖନ୍ତୁ ଫଟୋ ଉଠା ଦେଖନ୍ତୁ ଏଠି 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 ଅଛି ଦେଖନ୍ତୁ ଏଇଟା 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 ସବୁ ଏଇଟା ଏଇଟା ସବୁ କର୍କ ଗୁଡ଼ାକ ଅଛି ପ୍ରାୟ କେତେ ସାର୍ ଏଇଟା ପ୍ରାୟ କେତେ ଆମେ ହିସାବ ତ କରିନୁ ଏବେ ଇଏଟା କରାହେଉଛି ଲୋଡ୍ କରାହେଉଛି ସାର୍ ଲୋଡ୍ କରାହେଉଛି ଜଣା ପଡ଼ିବ ପରେ ଆଉ ଆଜ୍ଞା ଏଇଟା ଲେବେଲ୍ ଗୁଡ଼ାକ ଇଏ କଲେ ଦେଖନ୍ତୁ ଏଇଟା ସବୁ ଯାକ ଲେବେଲ୍ ଗୁଡ଼ାକ ଲେବେଲ୍ ଟିକେ ଶହେ ପେଟି ଉପରେ ତ ସବୁ ଗୋଟେ ପ୍ରକାର ମାଲ ଆସୁଛି ସାର୍ ହଁ ହଁ ଗୋଟେ ଗୋଟେ ପ୍ରକାର ଦେଖନ୍ତୁ ଏଇଟା ଏଇଟା ସବୁ ଗୋଟେ ପ୍ରକାର ଏସବୁ ଅନ୍ୟ କାଚରେ ଭର୍ତ୍ତି କରାଯାଉଛି ହଁ ଏଇଟା ଏମାନେ ଦେଖୁନାହାନ୍ତି ଏଠି କିଛି ଲେବେଲ୍ ନାହିଁ କିଛି ନାହିଁ ଏକ୍ସାଇଜ୍ ଆମର ଇଏ ଲେବେଲ୍ ଗୁଡ଼ାକ ରହିବା କଥା ସବୁ ଡୁପ୍ଲିକେଟ୍ ଜଣାପଡ଼ୁଛି ଏଇଟା ଆଉ ଏମିତି ଲିକ୍ୱିଡ୍ ଅଛି ସବୁ ହଁ ଏଇଠି ସବୁ କାଚରେ ଚେଞ୍ଜ କରିଦେଇଛି ହଁ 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 ଏଇଠି ସବୁ କିଛି ନାହିଁ ଆଉ ସବୁ ଯାକ ପ୍ଲେନ୍ ଦେଖୁନାହାନ୍ତି ବ୍ରାଣ୍ଡ ନାହିଁ ଲେବେଲ ନାହିଁ କିଛି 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 ନାହିଁ ଏଇଟା ଆଉ ଚାଲିଛି ବୁହା ଚାଲିଛି ହଁ ବଡ଼ ଅଛି ଭିତରେ ये साइड ले दियो ଆସ କ୍ୟାମେରା ଭାଇ ଆସ କ୍ୟାମେରା ଭାଇ ଆସ ଦେଖ କି ଲୁଚି ତ ଅଛି କି ନାହିଁ ଦେଖ बिल ना ये